ଫ୍ରେଣ୍ଡ ଆଜି ଜାଣିବା ଯେ ଝିଅମାନଙ୍କୁ ପିଲାମାନେ ଏମିତି କଣ କଣ ଡ୍ରେସ୍ ୟୁଜ୍ କଲେ ମାନଙ୍କୁ ବହୁତ ପସନ୍ଦ ଲାଗିଥାଏ ଆଉ ଆପଣ ଆଟ୍ରାକ୍ଟିଭ୍ ବି ଲାଗିଥାନ୍ତି। ତ ଫ୍ରେଣ୍ଡ ନିହାତି ଭାବେ ଜାଣିବା। ତ ଫ୍ରେଣ୍ଡ ତା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍କୁ ବି ଅନ୍ କରିଦିଅନ୍ତୁ। ତ ଫ୍ରେଣ୍ଡ ଏବେ ଚାଲନ୍ତୁ ଜାଣିବା ପୁଅମାନେ କ'ଣ କ'ଣ ସବୁ ଡ୍ରେସ୍ ପିନ୍ଧିଲେ ଝିଅମାନେ ଫିଦା ହୋଇଯାଆନ୍ତି। ତ ଫ୍ରେଣ୍ଡ ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡ ଝିଅମାନଙ୍କୁ ନା ମ୍ୟାଚିଂ କରି ଡ୍ରେସ୍ ୟୁଜ୍ କରୁନଥିବା ପିଲାମାନଙ୍କୁ ନା ବହୁତ ନଫରତ ହୋଇଥାଏ। ଥରେ ଭାବନ୍ତୁ, ଯେତେବେଳେ ତୁମେ ଗୋଟେ କ୍ୟୁଟ୍ ଝିଅଙ୍କୁ ଦେଖ ତାଙ୍କ ପ୍ରତି ଆକର୍ଷିତ ହୁଅନ୍ତି, ଆଉ ଏମିତି ବି ଝିଅମାନଙ୍କ ସହିତ ହୋଇଥାଏ। ସେଥିପାଇଁ ନିଜର ପର୍ସନାଲିଟି ଉପରେ ଧ୍ୟାନ ଦିଅ, ଆଉ ପର୍ସନାଲିଟିକୁ କେମିତି ବଢ଼େଇବେ ସେଥିପାଇଁ ମୁଁ ପୂର୍ବରୁ ବି ଭିଡ଼ିଓ ବନେଇ ଦେଇଛି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି ଯାଇକି ଭିଡ଼ିଓ ଦେଖିଦିଅନ୍ତୁ, ଆଉ ଆପଣ ଜାଣିପାରିବେ ଯେ ପର୍ସନାଲିଟି କେମିତି ବଢ଼େଇବେ। ତ ଏବେ ଜାଣିବା ଝିଅମାନଙ୍କୁ ପୁଅମାନେ କେମିତି ଡ୍ରେସ୍ ପିନ୍ଧିଲେ ତାଙ୍କ ପଛରେ ପାଗଳ ହୋଇଯାଆନ୍ତି ଆଉ ତାଙ୍କୁ ବହୁତ ଲାଇକ୍ କରନ୍ତି। ତ ଫ୍ରେଣ୍ଡ ପ୍ରଥମେ ଯାହା ହେଉଛି ରେଡ୍ କଲର୍ର ସାର୍ଟ। ଭାଇ ଯଦି ଆପଣ ଝିଅଙ୍କୁ ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି ନା, ତୁମ ପାଖରେ ଯେତେ ବି କଲର୍ର ସାର୍ଟ ଥାଉ ନା କାହିଁକି ରେଡ୍ କଲର୍ ସାର୍ଟକୁ ନିହାତି ଆଡ୍ କରିବେ କିମ୍ବା ସାମିଲ କରିବେ। ହୋଇପାରେ ସେ ପାର୍ଟି ବୟର କିମ୍ବା କାଜୁଆଲ କିମ୍ବା ଅଫିସିଆଲ ପାଇଁ ବି ହେଉନା କାହିଁକି, କ'ଣ ପାଇଁ ରେଡ୍ କଲର୍କୁ ନା ଝିଅମାନେ ବହୁତ ଲାଇକ୍ କରନ୍ତି, ଆଉ ଝିଅ ମାମଲାରେ ବ୍ଲାକ୍ କଲର୍କୁ ବି ରେଡ୍ ପଛରେ ପକାଇ ଦେଇଥାଏ। ସେଥିପାଇଁ କିଛି ବି ସ୍ପେଶିଆଲ ଡେରେ ରେଡ୍ କଲର୍ ପିନ୍ଧି ଆପଣଙ୍କ ପାର୍ଟନର୍କୁ ଦିଲ୍କୁ ବି ଜିତିପାରିବେ। ତ ଫେର୍ ନେକ୍ସଟ ଯାହା ପିନ୍ଧିବେ ସିଜିନ୍ ମାନେ ଋତୁ ଅନୁସାରେ ଡ୍ରେସ୍ ପିନ୍ଧିବେ। ତ ଭାଇ ଏହି ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ପିଲାଙ୍କୁ ଏହା ଜଣାନଥାଏ ଯେ କୌଣସି ବି ପାର୍ଟିରେ କିମ୍ବା କୌଣସି ବି ସିଜିନ୍ରେ କିଛି ବି ଡ୍ରେସ୍ ପିନ୍ଧି ଦିଅନ୍ତି। ତ ଯଦି ଗୋଟେ ଝିଅର ଦିଲ୍କୁ ଜିତିବାର ଅଛି ତ ଆପଣଙ୍କୁ ସିଜିନ୍ ଅନୁସାରେ ଡ୍ରେସ୍ ପିନ୍ଧିବାକୁ ପଡ଼ିବ, ଯାହାକି ଝିଅମାନଙ୍କୁ ବହୁତ ପସନ୍ଦ ଆସିଥାଏ। ତେବେ ଭାବୁଥିବେ କ'ଣ କେମିତି ପିନ୍ଧିବୁ, ତ ଭାଇ ମୁଁ ଅଛି ନା, ଚାଲନ୍ତୁ ଜାଣିବା କ'ଣ କେମିତି ପିନ୍ଧିବେ। ଯେମିତିକି ମାନିନିଅ ଆଗକୁ ଦିୱାଲି ଆସୁଛି, ସେହିଦିନ ଟିକେ ଟ୍ରାଡିସନାଲ ପିନ୍ଧିବା ଦରକାର, ଯେମିତିକି କୁର୍ତ୍ତା ଜାମା ଏସବୁ ପିନ୍ଧିବାକୁ ପଡ଼ିବ, ଯାହାକି ଝିଅ ଦେଖିଲେ ବହୁତ ଆଟ୍ରାକ୍ଟିଭ୍ ଫିଲ୍ ହେବ ଆଉ ଆପଣଙ୍କୁ ବହୁତ ଲାଇକ୍ କରିବେ। ଆଉ ଯଦି ମ୍ୟାରେଜ୍ ପାର୍ଟିକି ଯାଉଛ ତ ଯେମିତି ଖାସ ଲୋକର ମ୍ୟାରେଜ୍ ପାର୍ଟି ଅଛି, କ୍ଲୋଜ୍ ରିଲେସନ୍ର ମ୍ୟାରେଜ୍ ପାର୍ଟି ଅଛି, କିମ୍ବା ଫ୍ୟାମିଲିର କାହାର ମ୍ୟାରେଜ୍ ପାର୍ଟି ଅଛି, ତ ଏହି ଟାଇପ୍ର ଡ୍ରେସ୍ ପିନ୍ଧିବେ। ଯେମିତିକି ସେହେରବାନୀ କିମ୍ବା କୋଟ୍ ପିନ୍ଧିବା ଦରକାର, କିମ୍ବା ସିମ୍ପୁଲି ବ୍ଲେଜର୍ କିମ୍ବା ଟି ସାର୍ଟ ପିନ୍ଧିକି ବି ଯାଇପାରିବେ, ଯାହାକି ଝିଅକୁ ତୁମର ଡ୍ରେସ୍ ସେନ୍ସ ବହୁତ ପସନ୍ଦ ଆସିବ ଆଉ ସେ ଭାବିବ ଯେ ତୁମେ ମେଚ୍ୟୁର୍ ଅଛ ଆଉ ବହୁତ କ୍ୟୁଟ୍ ଦେଖାଯାଉଛ, ଆଉ ଆପଣଙ୍କ ପ୍ରତି ଫିଦା ବି ହୋଇଯିବ ଆଉ ଆପଣଙ୍କୁ ବହୁତ ଲାଇକ୍ କରିବ। ତ ଫେର୍ ନେକ୍ସଟ ଯାହା ଆସୁଛି, ସାର୍ଟ ପିନ୍ଧିଲା ବେଳେ ହାତକୁ ଫୋଲ୍ଡ କରି ପିନ୍ଧିବେ, ମାନେ ଯେତେବେଳେ ବି ସାର୍ଟ ପିନ୍ଧ ସାର୍ଟକୁ ହାତକୁ ଅଧା ପର୍ଯ୍ୟନ୍ତ ଫୋଲ୍ଡ କର। ତ ଏମିତି କଲେ କ'ଣ ହବ ନା, ସେ ଜାଣିପାରିବେ ଯେ ତୁମେ କେତେ ମେଚ୍ୟୁର୍ ଆଉ ସମଝଦାର ପିଲା, ଆଉ ଝିଅମାନେ ଏହିଭଳି ପୁଅଙ୍କ ପ୍ରତି ବହୁତ ଆଟ୍ରାକ୍ଟ ହୋଇଥାନ୍ତି। କିନ୍ତୁ ଗୋଟେ ଜିନିଷ ମନେ ରଖିବ, ହାତକୁ ଫୋଲ୍ଡ କର ଯେମିତିକି ଭଲ ଦେଖାଯାଉଥିବ, ଆଉ ଭଲ ଦେଖାଯିବା ପାଇଁ ଏକ୍ସରସାଇଜ୍ କର ଯାହା ଭଲ ଦେଖାଯାଇଥାଏ। ଆଉ ଯଦି ଭଲ ଫିଟନେସ୍ ଅଛ ତ କିଛି ବି ଡ୍ରେସ୍ ପିନ୍ଧ ନା କାହିଁକି, ବହୁତ ଭଲ ଦେଖାଯାଇଥାଅ, ସେଥିପାଇଁ କିଛି ଏକ୍ସରସାଇଜ୍ କର ଆଉ ଝିଅମାନେ ବି ଆପଣଙ୍କୁ ବହୁତ ଲାଇକ୍ କରିବେ। ତ ଫେର୍ ନେକ୍ସଟ ଯାହା ଆସୁଛି, ସାର୍ଟ ଟି ସାର୍ଟ ଠିକ୍ରେ ପିନ୍ଧ। ତ ଯେତେବେଳେ କୌଣସି ପାର୍ଟିକି ଯାଅ କିମ୍ବା ଅଫିସରେ ଯାଅ କିମ୍ବା ବାହାରକୁ ଯାଅ, ସାର୍ଟ ପିନ୍ଧୁଛ ତ ସବୁବେଳେ ଇନସାଇଡ୍ କରି ପିନ୍ଧ। ମୁଁ ବହୁତ ଦେଖିଛି ଏହି ସବୁ ଜାଗା ଗଲା ସାର୍ଟକୁ ବାହାର କରିକି ପିନ୍ଧିଥାନ୍ତି, ତଠାରେ ନିଜେ ନୋଟିସ୍ କରିବେ ଯେ ତୁମେ କେତେ କନଫିଡେନ୍ସ କମ୍ ଲାଗିଥାଏ, ମାନେ ସେହି ପିଲା ଯେମିତିକି ଥକି ଯାଇଛି, ଆକ୍ଟିଭ୍ ଲାଗିନଥାଏ। ସେଥିପାଇଁ ଯେଉଁ ଜାଗାକୁ ଯାଆନ୍ତୁ ଇନସାଇଡ୍ କରି ଯାଆନ୍ତୁ, ବହୁତ ଆକ୍ଟିଭ୍ ଲାଗିଥାଅ। ଆଉ ଯେଉଁମାନେ ଇନସାଇଡ୍ କରି ପିନ୍ଧିଥାଏ ତାଙ୍କର କନଫିଡେନ୍ସ ସଫା ସଫା ଦେଖାଯାଇଥାଏ, ସେଥିପାଇଁ ଯେଉଁ ଜାଗାକୁ ଯାଆନ୍ତୁ ନା କାହିଁକି ଇନସାଇଡ୍ କରିକି ଯିବେ। ଆଉ କନ୍ନା ମୁଁ ଏମିତି ପିଲାଙ୍କୁ ବି ଦେଖିଛି ଟି ସାର୍ଟ ୟୁଜ୍ କରି ଇନସାଇଡ୍ କରି ପିନ୍ଧିଥାନ୍ତି, ଆଉ ସେମାନଙ୍କୁ ଦେଖି ଅନ୍ୟମାନେ ମଜାକ ବି ଉଡ଼େଇଥାନ୍ତି, ସେଥିପାଇଁ ଟି ସାର୍ଟକୁ ସବୁବେଳେ ବାହାର କରି ପିନ୍ଧିବେ ଆଉ ଫିଟିଂ ବାଲା ପିନ୍ଧିବେ ଯାହା ଆପଣଙ୍କୁ ଫିଟ୍ ଲାଗୁଥିବ। ଏହିସବୁ ଫଲୋ କରିବେ ତ ଝିଅମାନେ କ'ଣ ପାଇଁ ସମସ୍ତେ ଆଟ୍ରାକ୍ଟ ହେବେ, ତୁମକୁ ମନେ ମନେ ସମସ୍ତେ ଭଲ ପାଇ ବସିବେ ଆଉ ଆପଣଙ୍କ ପାଇଁ ଦିୱାନୀ ବି ହୋଇଯିବେ। ଆଇ ହୋପ୍ ଏ ଭିଡ଼ିଓରୁ ନିହାତି ଭାବେ ବୁଝିପାରିଥିବେ ଯେ ପୁଅମାନେ କ'ଣ କ'ଣ ସବୁ ଡ୍ରେସ୍ କେମିତି ପିନ୍ଧି ଝିଅମାନେ ବହୁତ ଆଟ୍ରାକ୍ଟ ହୋଇଥାନ୍ତି ଆଉ ଲାଇକ୍ ବି କରନ୍ତି। ତ ଫ୍ରେଣ୍ଡ ଯଦି ବୁଝିପାରିଛନ୍ତି ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ, ଯଦି ଭିଡ଼ିଓ ଭଲ ଲାଗିଛି ନିହାତି ଭାବେ ଲାଇକ୍ ସେୟାର୍ କମେଣ୍ଟ କରିଦେବେ। ତ ଫ୍ରେଣ୍ଡ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଟାଟା, ବାଏ ବାଏ, ଲଭ୍ ୟୁ ଅଲ୍।